ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଚନ୍ଦନ ଆପଣମାନଙ୍କୁ ୱେଲକମ୍ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଜି ଆମେ G8ର ସଦସ୍ୟ କିଏ କିଏ ତା ବିଷୟରେ ପଢ଼ିବା। ଏହାକୁ ମନେ ରଖିବା ପାଇଁ ମୁଁ ଆପଣଙ୍କୁ ଏକ ଟ୍ରିକ୍ କହିବି, ଯାହା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। କିନ୍ତୁ ଟ୍ରିକ୍ ପୂର୍ବରୁ G8 ବିଷୟରେ ଟିକିଏ ବ୍ରିଫ୍ଲି ଜାଣିବା। ଏହା କେବେ ବନିଥିଲା, ରୁଷ କେବେ G8 ସହିତ ସାମିଲ ହେଲା ଇତ୍ୟାଦି। ତେବେ ଆସନ୍ତୁ ଦେଖିବା। ଇଟ୍ ୱାଜ୍ ଫାଉଣ୍ଡେଡ଼୍ ଇନ୍ 1975 ବାଇ ଫ୍ରାନ୍ସ। ଏହାର ସ୍ଥାପନା 1975ରେ ଫ୍ରାନ୍ସ ଦ୍ୱାରା କରାଯାଇଥିଲା। ଏଥିରୁ ଆମେ କନଫର୍ମ ହେଲେ ଯେ G8 ଗୋଟିଏ ମେମ୍ବର କଣ୍ଟ୍ରିଜ୍ ଫ୍ରାନ୍ସ ଅଟେ। ମାନେ G8ର ଗୋଟିଏ ମେମ୍ବର କଣ୍ଟ୍ରିଜ୍ କିଏ? ଫ୍ରାନ୍ସ ଅଟେ। ଏହାପରେ ଧୀରେ ଧୀରେ କଣ୍ଟ୍ରିଜ୍ ଗୁଡ଼ିକ ସାମିଲ ହେବାରେ ଲାଗିଲେ। କିନ୍ତୁ ବଟ୍ ଆଫ୍ଟର୍ ଦ ରିମୁଭାଲ୍ ଅଫ୍ ରଷିଆ ଇନ୍ 2014 ଦ ଗ୍ରୁପ୍ ହାଜ୍ ନାଓ ବିନ୍ ରିନେମ୍ଡ G7। 2014ରେ ରୁଷକୁ ହଟାଯିବା ପରେ ପୁନର୍ବାର ଏହି ଗ୍ରୁପ୍ର ନାମ ବଦଳାଇ G7 ରଖାଗଲା। କିନ୍ତୁ ଏବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2020ରେ ଯେଉଁ G7ର କନଫରେନ୍ସ ହେବ ସେଥିରେ ପୁନର୍ବାର ରୁଷକୁ ଇନଭାଇଟ୍ କରିବେ ବୋଲି କହିଛନ୍ତି। ଇୟର୍ଲିୟର୍ ଇଟ୍ ୱାଜ୍ ନୋନ୍ ଆଜ୍ G7, ବଟ୍ ଆଫ୍ଟର୍ ରଷିଆ ୱାଜ୍ ମେଡ୍ ଏ ମେମ୍ବର ଇନ୍ 1997, ଇଟ୍ କେମ୍ ଟୁ ବି ନୋନ୍ ଆଜ୍ G8। ପୂର୍ବରୁ ଏହା G7 ନାମରେ ଜଣାଯାଉଥିଲା, କିନ୍ତୁ 1997ରେ ରୁଷ ସାମିଲ ହେଲା, ତେବେ ଯାଇ ଏହା G8ର ଗଠନ ହେଲା। ଏଥିରୁ ଆମେ ଜାଣିଲୁ 1997ରେ ରୁଷ ସାମିଲ ହେଲା, ଫଳରେ G7 G8ରେ ପରିବର୍ତ୍ତନ ହେଲା। କିନ୍ତୁ 2014ରେ ରୁଷ ବାହାରି ଯିବାରୁ 2014ରେ ରୁଷ ବାହାରି ଯିବାରୁ ଏହା G7 ନାମରେ ଜଣାଗଲା। ତେବେ ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରେ ଯେ G8ରେ ପ୍ରଥମ ଥର ରୁଷ କେବେ ସାମିଲ ହେଲା? ଆପଣମାନେ ଉତ୍ତର ଦେବେ 1997ରେ। ପୁଣି କ୍ୱେଶ୍ଚିନ୍ ଆସିପାରେ ଯେ G8ରେ ରୁଷ କେବେ ବାହାରିଗଲା? ଆପଣ ଆନ୍ସର୍ ଦେବେ 2014ରେ ଏହା ବାହାରିଗଲା। 2014ରେ ରୁଷ ବାହାରିଯିବା ପରେ ଏ ପୁନର୍ବାର G7 ନାମରେ ହିଁ ପରିଚିତ ହେଲା। ଦ 45 G7 ସମିଟ୍ ୱାଜ୍ ହେଲ୍ଡ ଅନ୍ 24-26 ଅଗଷ୍ଟ 2019 ଇନ୍ ଫ୍ରାନ୍ସ। 45ତମ G7 ବୈଠକ ଅଗଷ୍ଟ 24-26 ଅଗଷ୍ଟରେ ଫ୍ରାନ୍ସରେ ହୋଇଥିଲା। ଏହି ସମ୍ମିଳନୀରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଥିଲା। ଇଟ୍ ୱାଜ୍ ଫୋକସ୍ଡ ଅନ୍ ଫାଇଟିଂ ଇନକମ୍ ଆଣ୍ଡ ଜେଣ୍ଡର ଇନିକ୍ୱାଲିଟି ଆଣ୍ଡ ପ୍ରୋଟେକ୍ଟିଂ ବାୟୋଡାଇଭର୍ସିଟି। ଏହାର ଥିମ୍ ଥିଲା ଆୟ ଏବଂ ଲୈଙ୍ଗିକ ଅସମାନତାକୁ ବିରୁଦ୍ଧରେ ଲଢ଼ିବା ଓ ଜୈବ ବିବିଧତାର ସୁରକ୍ଷା କରିବା। ଆମକୁ କ୍ୱେଶ୍ଚିନ୍ ଆସିପାରେ ଯେ 2020ରେ କେଉଁ ଦେଶରେ G7ର ଅଧିବେଶନ ବା କନଫରେନ୍ସ ଅନୁଷ୍ଠିତ ହେବ? ଦ 46 G7 ସମିଟ୍ ୱିଲ୍ ବି ହେଲ୍ଡ ଅନ୍ 10-12 June 2020 ଇନ୍ ୟୁନାଇଟେଡ୍ ଷ୍ଟେଟ୍। ୟୁଏସ୍ଏ ଆମେରିକାରେ 46ତମ G7 ଶିଖର ସମ୍ମିଳନୀ 10-12 June 2020 ଆୟୋଜିତ କରାଯିବ। ଯଦି ଏହି ସମ୍ମିଳନୀରେ ରୁଷକୁ ଆଡ଼୍ କରାଯାଏ ତେବେ ଏହା କ'ଣ G8 ନାମରେ ଜଣାଯିବ? ତେବେ ଆସନ୍ତୁ ଦେଖିବା G8ରେ ସଦସ୍ୟ ଥିବା କଣ୍ଟ୍ରି ଗୁଡ଼ିକର ନାମ ଟ୍ରିକ୍ ମାଧ୍ୟମରେ। ଟ୍ରିକ୍ଟି ହେଉଛି ଜିଜା କୈବାର୍ ଫ୍ରାନ୍ସ ଆଏ। ଜିରେ ହେଉଛି ଜର୍ମାନୀ, ଜାରେ ହେଉଛି ଜାପାନ, କ ଫର୍ କାନାଡ଼ା, ଇ ଫର୍ ଇଟାଲୀ, ବି ଫର୍ ବ୍ରିଟେନ୍, ର ଫର୍ ରଷିଆ, ଏଫ୍ ଫର୍ ଫ୍ରାନ୍ସ, ଆଏ ଫର୍ ଆମେରିକା। ଏହା ହେଉଛି ମେମ୍ବର କଣ୍ଟ୍ରିମାନଙ୍କର ନାମ। ଏହା ଥିଲା ଆଜିର ଟ୍ରିକ୍। ଟ୍ରିକ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଟ୍ରିକ୍ ସହିତ। ସେଥିପର୍ଯ୍ୟନ୍ତ ଗୁଡ଼୍ ବାଏ ଆଣ୍ଡ ଟେକ୍ କେୟାର୍।